ନମସ୍କାର। ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ମୁଁ ଲାଲମୋହନ ଆପଣମାନଙ୍କୁ ସ୍ୱାଗତ କରୁଛି LMM 360କୁ। ପ୍ରାଥମିକ ଶିକ୍ଷକ ମହଲରେ ଅସନ୍ତୋଷ। ପ୍ରାଥମିକ ଶିକ୍ଷକଙ୍କୁ OTET ବାଧ୍ୟତାମୂଳକ କଲେ ସରକାର। ପ୍ରାଥମିକ ଶିକ୍ଷାରେ ନିଯୁକ୍ତ ଶିକ୍ଷକମାନେ ଦରମା ବୃଦ୍ଧି ସହ ଠିକ୍ 6 ବର୍ଷ ସମୟକୁ ଚାକିରି କାଳରେ ଗଣନା କରିବା ପାଇଁ ଦୀର୍ଘ ଦିନ ଧରି ବା ଦୀର୍ଘ ଦିନ ହେବ ଆନ୍ଦୋଳନ କରିଆସୁଛନ୍ତି। ଏପରିକି ପୁରୁଣା ପେନ୍ସନ୍ ନୀତିକୁ ପୁନଃ ଲାଗୁ କରିବା ଲାଗି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଦାବି ଗୁଡ଼ିକରେ ଏବେ ଯୋଡ଼ା ହୋଇଯାଇଛି OTET ସମସ୍ୟା। ଓଡ଼ିଶାରେ ଦୀର୍ଘ 2 ବର୍ଷ ହେବ ପ୍ରାଥମିକ ଶିକ୍ଷାରେ ପଦୋନ୍ନତି ପ୍ରକ୍ରିୟା ବନ୍ଦ ରହିଛି। ପ୍ରଧାନ ଶିକ୍ଷକଙ୍କ ନିଯୁକ୍ତି ବିନା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକରେ ଚାଲିଛି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଜ୍ଞାନରେ ସ୍ନାତକ ଶିକ୍ଷକ କିମ୍ବା କଳାରେ ସ୍ନାତକ ଶିକ୍ଷକଙ୍କୁ ମଧ୍ୟ ପଦୋନ୍ନତି ମିଳୁନାହିଁ। ମାମଲା ଦୀର୍ଘ ଦିନ ଧରି ହେବ ଝୁଲି ରହିଛି ଅଦାଲତର ନିଷ୍ପତ୍ତି ଉପରେ। ଏହା ମଧ୍ୟରେ ହଠାତ୍ ସରକାର ନିଷ୍ପତ୍ତି ନେଇଛନ୍ତି ଯେ OTET ପରୀକ୍ଷାରେ ଯୋଗ୍ୟତା ହାସଲ ନ କଲେ ପଦୋନ୍ନତି ମଧ୍ୟ ମିଳିବ ନାହିଁ। ପ୍ରକାଶ ଥାଉ କି 2001ରେ NCET ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିମନ୍ତେ ଯାହା ଯୋଗ୍ୟତା ଧାର୍ଯ୍ୟ କରିଥିଲେ, ତାହା ମୂଳେ ଶିକ୍ଷକଙ୍କୁ 2001ରୁ 2010 ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇଥିଲା। 23 ଅଗଷ୍ଟ 2010ରେ ଶିକ୍ଷା ଅଧିକାର ଆଇନ 2009 ମୂଳେ NCET ଶିକ୍ଷକ ନିଯୁକ୍ତି ନିମନ୍ତେ ଧାର୍ଯ୍ୟ କରିଥିବା ଯୋଗ୍ୟତା ସହ TET ଅର୍ଥାତ୍ ଟିଚର ଏଲିଜିବିଲିଟି ଟେଷ୍ଟକୁ ସଂଯୋଗ କଲେ। ଉକ୍ତ ନୋଟିଫିକେସନର ପାରା 4ରେ ସ୍ପଷ୍ଟ କହିଲେ ଯେ ପୂର୍ବ ନିଯୁକ୍ତି ଶିକ୍ଷକ ନିମନ୍ତେ ଏହି ଯୋଗ୍ୟତା ହାସଲ କରିବା ଆବଶ୍ୟକ ନାହିଁ। ପୂର୍ବ ନିଯୁକ୍ତି ଶିକ୍ଷକଙ୍କୁ TET ଯୋଗ୍ୟତା ଛାଡ଼ କରାଗଲା। ତେବେ 11/2/2011 ତାରିଖରେ ଏହି ପରୀକ୍ଷାର ରୂପରେଖ ଏବଂ ପରୀକ୍ଷା ପ୍ରଣାଳୀ ଧାର୍ଯ୍ୟ କରି ଗାଇଡ଼ଲାଇନ୍ ପ୍ରକାଶ କରିଥିଲା। ସେହିଦିନଠାରୁ ଓଡ଼ିଶାରେ TET ପରୀକ୍ଷା ବାଧ୍ୟତାମୂଳକ ହେଲା। ପ୍ରାଥମିକ ଶିକ୍ଷକମାନେ ଦରମା ତଥା ପଦୋନ୍ନତି ନିମନ୍ତେ ଥିବା କ୍ୟାଡର ରୁଲରେ ମଧ୍ୟ ଲେଖାଗଲା ଯେ 11/2/2011 ତାରିଖ ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ OTETର ଆବଶ୍ୟକତା ନାହିଁ। ତେବେ ଏହି ଆଇନ ମୂଳେ ଦୀର୍ଘ ବର୍ଷ ହେବ ପ୍ରାଥମିକ ଶିକ୍ଷାରେ ପଦୋନ୍ନତି ଚାଲି ଆସୁଥିଲା। ହଠାତ୍ ସରକାର ନିଷ୍ପତ୍ତି ବଦଳାଇବାରୁ ମାମଲା ନ୍ୟାୟାଳୟକୁ ଗଲା। ଅଦାଲତର ପ୍ରଥମ ବେଞ୍ଚ ରାୟ ପ୍ରକାଶ କରି କହିଲେ, ଯେଉଁ ଶିକ୍ଷକମାନେ 11/2/2011 ପରେ ଉଚ୍ଚ ଯୋଗ୍ୟତା ହାସଲ କରିଛନ୍ତି, ସେମାନେ TET ଯୋଗ୍ୟତା 3 ବର୍ଷ ମଧ୍ୟରେ ହାସଲ କରିବେ, ମାତ୍ର ସେମାନଙ୍କୁ ପଦୋନ୍ନତିରୁ ବଞ୍ଚିତ କରାଯାଇପାରିବ ନାହିଁ। ଏବଂ ଅନ୍ୟ ଯେଉଁମାନେ କି 11/2/2001 ପୂର୍ବ ଶିକ୍ଷକମାନଙ୍କୁ TETର ଆବଶ୍ୟକତା ନାହିଁ। ମାନ୍ୟବର ଅଦାଲତଙ୍କ ଆଦେଶ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଓଡ଼ିଶାରେ। ସରକାର ନିଜ ତରଫରୁ ପୁନଶ୍ଚ ମାନ୍ୟବର ଅଦାଲତଙ୍କ ଉପରେ ବା ଉପର କୋର୍ଟରେ ଏହି ଆଦେଶ ବିରୋଧରେ ଆବେଦନ କରି ପଦୋନ୍ନତିକୁ ଝୁଲାଇ ରଖିଲେ। ଏହି କ୍ରମରେ ଅନ୍ୟ ରାଜ୍ୟର ଅନ୍ୟ ଏକ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ NCETକୁ ସ୍ପଷ୍ଟୀକରଣ ମାଗିଲେ। ଗତ 5/3/2025 ତାରିଖରେ NCET affidavit ଜରିଆରେ ନିଜର ସ୍ପଷ୍ଟୀକରଣ ରଖିବାକୁ ଯାଇ ପ୍ରକାଶ କଲେ ଯେ 11/2/2011 ତାରିଖ ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ନିମନ୍ତେ ଯାହା ପୂର୍ବରୁ TET ଯୋଗ୍ୟତା ଛାଡ଼ କରାଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। କେବଳ ଇନସର୍ଭିସ୍ ଆଣ୍ଡ ଟ୍ରେଣ୍ଡ ଶିକ୍ଷକମାନଙ୍କୁ TET ନିଯୁକ୍ତି କ୍ଷେତ୍ରରେ TET ନିଯୁକ୍ତି କ୍ଷେତ୍ରରେ ଏବଂ ପଦୋନ୍ନତି କ୍ଷେତ୍ରରେ ବାଧ୍ୟତାମୂଳକ ଅଟେ। କେବଳ ଇନସର୍ଭିସ୍ ଅନଟ୍ରେଣ୍ଡ ଶିକ୍ଷକମାନଙ୍କ ନିଯୁକ୍ତି କ୍ଷେତ୍ରରେ ଏହି TETର ଆବଶ୍ୟକତା ରହିଛି। ମାନ୍ୟବର ଅଦାଲତ ଶୁଣାଣି ସାରିଥିଲା ବେଳେ ରାୟକୁ ସଂରକ୍ଷିତ କରି ରଖିଛନ୍ତି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାହାକୁ ଅବସର ନେବାକୁ ଆଉ ବର୍ଷେ, 2 ବର୍ଷ କିମ୍ବା 5 ବର୍ଷ ଥିଲାବେଳେ ଓଡ଼ିଶା ସରକାରଙ୍କର ଏହି ଟିଚର ଏଲିଜିବିଲିଟି ଟେଷ୍ଟ ବା OTET ବାଧ୍ୟତାମୂଳକ କରି ପଦୋନ୍ନତିକୁ ଅଟକାଇ ଦେଇଛନ୍ତି, ଯାହାକି ଶିକ୍ଷକ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି ଏବଂ ଏହା ଶିକ୍ଷକମାନଙ୍କ ପାଇଁ ଏକ ଦୁଃଖଦ ଖବର ଏବଂ ଯାହାକି ଶିକ୍ଷକମାନଙ୍କର ଏକ ମୁଣ୍ଡ ବ୍ୟଥାର ମଧ୍ୟ କାରଣ ହୋଇଛି, ଯାହାକି ଶିକ୍ଷକ ସଂଗଠନ ତରଫରୁ ଏହାକୁ ଜୋରଦାର ବିରୋଧ କରାଯାଇଥିଲେ ମଧ୍ୟ ସରକାର ଶୁଣିବା ମୋଡ଼ରେ ମଧ୍ୟ ନାହାନ୍ତି। ଏବଂ ଏଠାରେ ଆପଣମାନେ ଲକ୍ଷ୍ୟ କରୁଥିବେ, ଯଦି ଓଡ଼ିଶା ସରକାର ଏହି OTETକୁ ପଦୋନ୍ନତି କ୍ଷେତ୍ରରେ ବାଧ୍ୟତାମୂଳକ କରନ୍ତି, ଯାହାର TET ଯୋଗ୍ୟତା ଅଛି ତାକୁ ପଦୋନ୍ନତି ଦେବାକୁ ମଧ୍ୟ ଆଦେଶ ଦେଇଛନ୍ତି ସରକାର। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ବିଭାଗର ଯିଏ ବରିଷ୍ଠ ସିଏ ହେବେ କନିଷ୍ଠ ଏବଂ ଯିଏ ଚାକିରିରେ କନିଷ୍ଠ ସିଏ ହୋଇଯିବେ ବରିଷ୍ଠ। ଏହିଭଳି ଆଦେଶକୁ ଓଡ଼ିଶାର ବିଭିନ୍ନ ଶିକ୍ଷକ ସଂଗଠନ ତରଫରୁ ଜୋରଦାର ବିରୋଧ କରାଯାଉଥିଲେ ମଧ୍ୟ ସରକାର ଆଉ ଶୁଣିବା ମୋଡ଼ରେ ନାହାନ୍ତି।